ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଖେଲାର ମଠ ସାଇଡରେ ଥିବା ଏମଜିଆର କଲ୍ୟାଣ ମଣ୍ଡପଟିର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ମଣ୍ଡପଟିର ଶୁଭ ଉଦ୍ଘାଟନରେ ଯୋଗ ଦେଇଥିଲେ ରେଞ୍ଜ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ପ୍ରସନ୍ନ ସ୍ୱାଇଁ ଏବଂ ପୂର୍ବତନ ସରପଞ୍ଚ ପ୍ରକାଶ ଚନ୍ଦ୍ର ଜେନା, ତା ସହିତ ଧନୁଆ ସରପଞ୍ଚ ଗୋକୁଳାନନ୍ଦ ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଆସନ୍ତୁ, ତାଙ୍କ ମୁହଁରୁ ଶୁଣିବା, ଏ ମଣ୍ଡପଟିକୁ ନେଇକି ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ଏମ୍ଜିଆର୍ କଲ୍ୟାଣ ମଣ୍ଡପ ଆଜି ଉଦ୍ଘାଟନ ହୋଇଛି। ନିହାତି ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ରେଞ୍ଜ, ଧନୁଆ, ଆଖପାଖ ଯେଉଁ ଚାରି ପାଞ୍ଚଟି ପଞ୍ଚାୟତ ରହିଲେ, ନିଶ୍ଚିତ ଆର ଉପଭୋଗ କରିବେ। ମୁଁ ଯାହା ଆର ସାଜସଜ୍ଜା ଦେଖୁଛି, ଆମର ନିମାପଡ଼ା କୋଣାର୍କ ଭିତରେ ଯଦି ଗୋଟେ ମଣ୍ଡପ ବୁଝାଏ, ଏମ୍ଜିଆର୍ କଲ୍ୟାଣ ମଣ୍ଡପଠୁ ନିଶ୍ଚିତ ଭାବରେ ଭଲ ମଣ୍ଡପ ବୋଲିକା ଆମେ ଭାବୁଛୁ। ତାପରେ ଦ୍ୱିତୀୟ କଥା ଯେ ଆମର ଖେଲାର ବଜାର ଠାରୁ ଅଳ୍ପ ବାଟ, ଗୋଟେ ଲୋକେସନ୍ ବି ଭଲ ଅଛି। ଆଉ ଯେତେ ବିବାହ, ବ୍ରତଘର, ଜନ୍ମଦିନ ଭୋଜି ହେଉ କିମ୍ବା ମିଟିଂ ହେଉ, ଏଠି ବଢ଼ିଆ ସେ ହେବ ଆଉ ବଢ଼ିଆ ପ୍ଲେସ୍। ଆମେ ବି ସମସ୍ତଙ୍କୁ କହିବାକୁ ଚାହୁଁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ଏଠି ସମସ୍ତେ ଆସିକି ଏ ମଣ୍ଡପରେ ଉପଭୋଗ କରନ୍ତୁ ଆଉ ବୁକିଂ ଯାହା ହଉ, ବଡ଼ ଖୁସିର ଦିନ। ଆମେ ଏଇ ସମୟଟାକୁ ଅପେକ୍ଷା କରିଥିଲୁ। ଯାହା ହଉ, ଆମର ଅବ୍ଦୁଲ ଗଫାର ଖାଁ ମୋର ମଉସା ହେବେ। ସେ ଯାହା ହଉ, ଏ ପଞ୍ଚାୟତ ପାଇଁ, ଏ ଖଣ୍ଡମଣ୍ଡଳ ମୌଜା ପାଇଁ, ପାଞ୍ଚ ଖଣ୍ଡ ମୌଜା ପାଇଁ ଗୋଟେ ଆନନ୍ଦର ଜିନିଷଟା କରିଛନ୍ତି, ଯାହାଫଳରେ କି ଆମର ଗରିବ ଲୋକଠାରୁ ଆଉ ମୂଲ ମଜୁରିଆ ଲୋକଙ୍କ ପର୍ଯ୍ୟନ୍ତ ଯାହା ହଉ କମ୍ ପଇସାରେ ଏଠି ନିଜର ବାହାଘର ଠାରୁ ବ୍ରତଘର ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ବହୁତ କମ୍ ପଇସାରେ, ଶସ୍ତାରେ ଏଠି ନିଜର ଜିନିଷ ଦାୟିତ୍ୱ ସହକାରେ ତୁଲି ତମେ ଗୋଟେ କାମ କରିଦିଅ। ମୁଁ ଭାବିଥିଲି ଏ ମଣ୍ଡପଟି କରିଦେଲି। ମୁଁ କହିଲି ଆମ ଭାଇମାନଙ୍କ, ଗରିବ ଭାଇମାନଙ୍କ ସକ ମେଣ୍ଟନ ହେବାକୁ, ଗାଁ ଗହଳିରେ ଜାଗା ନାହିଁ ଟେଣ୍ଟ ମାରିବାକୁ, ସେଇ ସକାଶେ ମୁଁ ଏ ଜିନିଷଟି କରିଦେଇଛି। ଆପଣ ଜାଣିଛନ୍ତି, ଏ ଆଖପାଖ ଅଞ୍ଚଳରେ ଦୁଇ ଦୁଇଟି ମଣ୍ଡପ ରହିଛି। ଆପଣ କ'ଣ ଭାବନା ନେଇ ଆପଣ ଏଠି ମଣ୍ଡପ ତିଆରି କରିଛନ୍ତି? ଗରିବ ଲୋକଙ୍କୁ ସହଯୋଗ କରିବା ପାଇଁ। ଯେଉଁ ମଣ୍ଡପ ଅଛି, ସେମାନେ ଚାର୍ଜ ବେଶୀ ନେଉଛନ୍ତି କିନ୍ତୁ ଜିନିଷ କମ୍ ଦେଉଛନ୍ତି। ଲୋକମାନେ ହଇରାଣ ହେଉଛନ୍ତି। ଲୋକଙ୍କ ସୁବିଧା ସକାଶେ ମୁଁ ଏଇଟା କରିଛି। କ'ଣ ସବୁ ସୁବିଧା ରହିଛି ଲୋକମାନଙ୍କ, ଗରିବ ଲୋକମାନଙ୍କ ପାଇଁ? କ'ଣ ରଖିଛି ସୁବିଧା? ମଣ୍ଡପରେ ମୁଁ ରଖିଛି, ମଣ୍ଡପରେ ରଖିଛି ଝିଅ ପୁଅ ରହିବା ପାଇଁ ବହୁ ଜଇଁ ରୁମ୍ କରିଛି। ତାପରେ ବାସନ କୁସନ ରୋଷେଇ କରିବାକୁ ଦେଉଛି। 50-60 ଚେୟାର ଦେଉଛି ତାଙ୍କ ଗେଷ୍ଟ ବସିବାକୁ। ଏତିକି ଦେଉଛି ମୁଁ। ଜଣେ ଗରିବ ଲୋକ ଯଦି ଚାହିଁବେ ଆପଣଙ୍କ ମଣ୍ଡପକୁ ଆସିବା ପାଇଁ, ଆପଣ ତାଙ୍କୁ କେତେ ଚାର୍ଜ ଦେଇକି, କେତେ କେମିତି କ'ଣ ଦେବେ ଚାର୍ଜ, ସୁବିଧା କେମିତି? ସମୟ ଆସିଲେ ମୁଁ ତାକୁ ଫେସିଲିଟି ଯେଉଁ ପ୍ରକାର ଦେବି, ସେ ସାରା ଜୀବନ ବି ଭାବୁଥିବ।